ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତର କାଇମାଟି ଗାଁ ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ 25 ପରିବାର ରହୁଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଲୋକଙ୍କ ଯାତାୟତ ପାଇଁ ଭଲ ରାସ୍ତାଟିଏ ନାହିଁ। ବିଶୁଦ୍ଧ ପାଣି ପାଇଁ ନାନାଦି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। କୂଅରୁ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ଖରାଦିନେ କୂଅ ଶୁଖିଯାଉଥିବାରୁ ହଇରାଣ ହୁଅନ୍ତି ଲୋକେ। ଗାଁରେ 2-2 ନଳକୂପ ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି। ସେହିପରି ଗାଁରେ ଅଙ୍ଗନବାଡ଼ି କି ସ୍କୁଲ ମଧ୍ୟ ନାହିଁ। ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ପିଲାଏ, ଆଉ ସ୍ୱାସ୍ଥ୍ୟ ସେବା କଥା ନ କହିଲେ ଭଲ। ଯାହା ଜଣାପଡ଼ୁଛି, ଆମେ ଯେମିତି ମୂର୍ଖ ହେଇଗଲୁ, ଛୁଆ ପିଲା ବି ଏମିତି ମୂର୍ଖ ହେଇଯିବ ବୋଲି ଏମିତି ଆମକୁ ବି ଜଣାପଡ଼ୁଛି। କ'ଣ ପାଇଁ କି ଆମର ଏଠି କାଇମାଟି ଗ୍ରାମର ଯେଉଁ ଅଙ୍ଗନବାଡ଼ି ମିନି ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ତାପରେ ଆମେ ଯେଉଁ ଝିଲିରେ ଆମକୁ ଛତୁଆ ଅଣ୍ଡା ତାପରେ ଚାଉଳ ଯେଉଁ ଛୁଆଙ୍କ ବାବଦରେ ମିଳୁଛି ସେଇଟା ଆଣିବାକୁ ଆମକୁ ପଡ଼ୁଛି ମାନେ 5 କିଲୋମିଟର। ସେଠି ଯିବାକୁ ବି ଟିକେ ହଇରାଣ ହେଉଛି। କ'ଣ ପାଇଁ କି ଆମର ରାସ୍ତା ଖଣ୍ଡେ ନାହିଁ। ଦରଖାସ୍ତ ଦେଇକିନା କହିଲୁ ଯେ ଏଇଟା ଆଉ ଥରେ ରିପେୟାରିଂ କରିଦିଅ, ଏଇଟା ଆଉ ଆସିନାହାନ୍ତି। ପୁଣି ଏ ଯେଉଁ ରାସ୍ତା ବାବଦ ଆଜ୍ଞା ବହୁତ ଆମେ ଅସୁବିଧା ପଡ଼ିଛୁ। ଯେତେବେଳେ ଜ୍ୱର ହେଲା ଆମେ ଖଟରେ ନେବାକୁ ପଡ଼ୁଛି, ପୁଣି ନଚେତ ସାଇକେଲରେ ଚାଲି ଚାଲି ଯିବାକୁ ପଡ଼ୁଛି। ଏଣୁ ଆମର ଏ ଯେଉଁ ଛୋଟିଆ ଛୁଆମାନଙ୍କ ପାଇଁ କୌଣସି ଅଙ୍ଗନବାଡ଼ି କିମ୍ବା ସ୍କୁଲ ମଧ୍ୟ ନାହିଁ, ପୁଣି 5 କିଲୋମିଟର ଯିବାକୁ ମଧ୍ୟ ପଡ଼ୁଛି। ତେଣୁ ଆମର ସୁବିଧା ସରକାରଙ୍କର ସୁବିଧା କିଛି ପାଇନାହୁଁ। ଲୋକଙ୍କ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ଫଳ ଶୂନ। ସେପଟେ ନିର୍ବାଚନ ଆସିଲେ ଗାଁକୁ ନେତା ଓ କର୍ମୀଙ୍କ ସୁଅ ଛୁଟୁଥିବା ବେଳେ ନିର୍ବାଚନ ସରିଲେ କାହାରି ଦେଖା ମିଳେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯିବା ଆସିବା ପାଇଁ ରାସ୍ତା ଅସୁବିଧା ହେଉଛି, ମାନେ ବର୍ଷା ବେଳକୁ ମାନେ ବାରି ହଇରାଣ ହେଉଛି। ହଁ, ଇନ୍ଦ୍ରବାସ ଘର ବି ଆସିଛି, ମାନେ ଚିପ୍ସି ମେଟାଲ ବି ଆସିପାରୁନି, ଇଠ ବି ଆସିପାରୁନି। ରାସ୍ତା ତ ନାହିଁ ଆଉ ନିକା, ସରକାର ତ ଆମକୁ ଆଉ ମାନେ ଅନଉନାହାନ୍ତି ଆଉ। ତେବେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ ନ୍ୟୁଜ।